ବିଦେଶରେ ରୁହନ୍ତି କିନ୍ତୁ ସେମାନେ ଗର୍ବିତ ଓଡ଼ିଆ। ଆମେରିକାରେ ରହିକି ବି ଦେଶ ସହିତ ସବୁବେଳେ ଜଡ଼ିତ ରହିଛନ୍ତି। ସେମାନେ ଦୁଇ ଜଣ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ। ଆଉ ମୃଦଙ୍ଗ, ହାରମୋନିୟମ, ବଇଁଶୀ, ପିଆନୋ, ଭାଓଲିନ୍ ଭଳି ଅନେକ ଇନ୍ଷ୍ଟ୍ରୁମେଣ୍ଟ ବି ବଜାଇ ଜାଣିଛନ୍ତି। ଏହା ସହିତ MBBSର ଛାତ୍ରୀ ମଧ୍ୟ। ତେବେ କଥା ହେବା, ଆପଣଙ୍କ ବିଷୟରେ ବହୁତ ଜିନିଷ ଅଛି ଜାଣିବା ପାଇଁ। ଆପଣ ରୁହନ୍ତି ଆମେରିକାରେ, ଏବେ ଏଠିକି ଆସିଛନ୍ତି ବୁଲିବା ପାଇଁ। ପ୍ରଥମେ କିନ୍ତୁ ଓଡ଼ିଶାରେ ବୁଲିକି କେମିତି ଲାଗିଲା, ବହୁତ ସମୟ ପରେ ଆସିଛନ୍ତି? ହଁ ଆଜ୍ଞା, ଆମେ 6 ବର୍ଷ ପରେ ଆସିଛୁ, ଆଉ ଏତେ ଖୁସି ମିଳିଲା ଯେ ଆମେ ଆମ ପରିବାର ସାଙ୍ଗରେ ବି ଟାଇମ୍ ସ୍ପେଣ୍ଡ କରିବାକୁ ମୌକା ମିଳିଲା। ଆଉ ବାହାରେ ଦେଖିକି ଆମର ଯେତେ ସବୁ ମନ୍ଦିର ଓର ସାଇଟ୍ ସିଙ୍ଗ ଯେଉଁ କିଛି ଜାଗା ଯେଉଁ ଅଛି ଦେଖିବାରୁ, ଆମେ ସବୁ ଏଇ ଗୋଟେ ମାସରେ ଯେତିକି ଦେଖିପାରୁଛୁ ଦେଖିକି ବହୁତ ବଢ଼ିଆ ଲାଗିଲା। ଆଚ୍ଛା, ତପସ୍ୟା ଆଉ ନିଷ୍ଠା ଦୁଇ ଜଣ ଭିତରୁ ବଡ଼ କିଏ? ଆଚ୍ଛା, ସାନ ଆପଣ, କେତେ ବର୍ଷର ଗ୍ୟାପ୍ ଅଛି? 1 ବର୍ଷ। ଆଚ୍ଛା, 1 ବର୍ଷର ଗ୍ୟାପ୍। ତେବେ ଆଉ ଟିକେ ମୋତେ ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ କି କେଉଁଠି ରୁହନ୍ତି, କ'ଣ କରନ୍ତି, ଆଉ ଘରେ କିଏ କିଏ ସବୁ ଅଛନ୍ତି? ମୋ ନାଁ ହେଉଛି ତପସ୍ୟା, ଆଉ ମୁଁ ଏଇନା ଷ୍ଟଡି କରୁଛି ମେଡ଼ିସିନ୍। ତ ଆମର ସେଇଠି 12th ପରେ ଆମେ 4 ବର୍ଷ ବ୍ୟାଚଲର୍ସ ଡିଗ୍ରୀ ପାଇଁ ଏଇନା କରୁଛୁ, ତ ମୁଁ 3rd ଇୟର୍। ଆଉ ମୁଁ ତା ସାଙ୍ଗରେ ବି ବେଶୀ କିଛି ମୋ ହବିଜ୍ ଜେସି କିଛି ଅଛି, ମୁଁ ତା ସାଙ୍ଗରେ ବି ମୁଁ କରେ, ଜେସି ଗୀତ ଗାଏ, ଓଡ଼ିଶୀ ବି କରୁ ଆମେ 2 ଜଣ। ଆଉ ତା ସାଙ୍ଗରେ ବି ଆମେ ବଂଶୀ ବଜା, ମୁଁ ବଂଶୀ ବଜାଏ, ଆଉ କର୍ତ୍ତାଲ, ମୃଦଙ୍ଗ, ହାରମୋନିୟମ ଯାହା ସବୁ କାର୍ଯ୍ୟକ୍ରମ କରୁ ସେ ଇସ୍କନ୍ ସାଙ୍ଗରେ ଯୋଡ଼ି ହୋଇକି ଆମେ କରୁ। ଆଚ୍ଛା ନିଷ୍ଠା, କ'ଣ କର, ତୁମେ ବି ତ MBBSର ଛାତ୍ରୀ। ଆଜ୍ଞା, ମୁଁ ଏଇନେ ମୁଁ 2nd ବର୍ଷରେ ଅଛି MBBS କର। ଆଉ ହାରମୋନିୟମ, ମୃଦଙ୍ଗ, କର୍ତ୍ତାଲ ସାଙ୍ଗରେ ମୁଁ ଭାୟୋଲିନ୍ ହିଁ ବଜୁଛି। ଆଉ ଆମର ବହୁତ ଇଣ୍ଟରେଷ୍ଟ ଆସିଛି ମନ୍ଦିର ଯିବା ପାଇଁ, ସେଇଠି କୀର୍ତ୍ତନ କରିବା ପାଇଁ। ଆମେ 2 ଜଣ ଓଡ଼ିଶୀ ହିଁ କରିଛୁ, ମାନେ ପୁରା ପିଲାଦିନଠୁ। ଆଉ ଆମ ଘରେ ଆମର ଡ୍ୟାଡ୍, ମମ୍ ଆଉ ସାନ ଭାଇ ଅଛି। ଆଉ ମୋତେ ଗୋଟେ କଥା କୁହନ୍ତୁ, ଆମର ଆମେରିକାରେ ପୁରା ଟୋଟାଲ ରହିଛନ୍ତି, ଏଠିକି ପ୍ରାୟତଃ ଆସିନାହାନ୍ତି, ଓଡ଼ିଆ ହେଲେ ବି କିନ୍ତୁ ରହିଛନ୍ତି ଆମେରିକାରେ, ଓଡ଼ିଆ ଏତେ ସୁନ୍ଦର କେମିତି କହୁଛନ୍ତି? ଛୋଟଠୁ ମାମା ପାପା ସବୁବେଳେ ଆମ ସାଙ୍ଗେ ଓଡ଼ିଆରେ ହିଁ କଥା କହନ୍ତି, ଆମେ କିନ୍ତୁ ରିପ୍ଲାଏ ଆମେ ଦେଉ ଇଂଲିଶରେ। ଓକେ, କିନ୍ତୁ ଛୋଟବେଳେ ଆମେ ଆସିଥିଲୁ 6 ମାସ ପାଇଁ, ତ ସେଇ 6 ମାସରେ ଆମେ ଯେତିକି ଓଡ଼ିଆ ମାନେ କଲଚର୍, ଲାଙ୍ଗୁଏଜ୍ ଯାହା ବି ଶିଖିଛୁ ସେଇଟାକୁ ଅଣା ହେଇକି ଆମେ ପୁରା ସେଇଥିରେ ହିଁ ଚାଲିଛୁ। ଆଉ ଯେତେଥର ଆମେ ଇଣ୍ଡିଆ ଆସୁ ଆମେ ପ୍ରାୟ ଓଡ଼ିଆ ହିଁ କହୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।